ଅଣ୍ଟ ପୁରିଗଲା ହେଲେ ସମସ୍ୟାର ସମାଧାନ ହେଲା ନାହିଁ। ଚାଷୀଙ୍କ କଥା ଶୁଣିଲେ ନାହିଁ ସରକାର, ଧୋକା ଦେଲା ପ୍ରଶାସନ। ମଣ୍ଡିରେ ପଡିଛି ହଜାର ହଜାର ବସ୍ତା ଧାନ, ଶୀତ କାକରରେ ପଡିଛନ୍ତି ଚାଷୀ। ଆଉ ସରକାରଙ୍କ ଚାଷୀ ମରଣ ନୀତି ପ୍ରତିବାଦରେ ଆସନ୍ତାକାଲି ବିଜେପିର ଆନ୍ଦୋଳନ। ପାଞ୍ଚଟି ଲୋକସଭା ଓ ସଇଁତିରିଶଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେପି। ପୂର୍ବରୁ ଆର୍ଡିସି ଅଫିସ୍ ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ସରକାର ଦେଇଥିଲେ 72 ଘଣ୍ଟାର ମହଲତ। ହେଲେ ସମୟ ପୂରିଗଲା କିନ୍ତୁ ଚାଷୀଙ୍କ ସମସ୍ୟା ସମାଧାନ ହେଲା ନାହିଁ। ସେପଟେ ରାଜ୍ୟ ସରକାରଙ୍କ ଏଭଳି ଚାଷୀ ମରଣ ନୀତିକୁ ବିରୋଧ କରିଛି କଂଗ୍ରେସ। ଆଜି ପ୍ରଦେଶ କିଷାନ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି। ମଣ୍ଡିରେ ଧାନ ପଡିଥିବା ବେଳେ ଚାଷୀଙ୍କ କଥା କହୁଥିବା ସରକାର କାହିଁକି ଧାନ ଉଠାଉନାହାନ୍ତି? ପଡ଼ୋଶୀ ଛତିଶଗଡ଼ରେ ସରକାର 500 ଟଙ୍କା ବୋନସ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ବରଗଡ଼ ସୋହେଲା ସମାବେଶରେ 100 ଟଙ୍କାର ବୋନସ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛି ଦଳ। ଆମର ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ 29 ତାରିଖ ଦିନ ପୁନର୍ବାର ସେହି ସମାନ ଦାବିକୁ ନେଇକରି ଲକ୍ଷ ଲକ୍ଷ ବସ୍ତା ମଣ୍ଡିରେ ଧାନ ପଡ଼ିଛି, ସେ ଧାନକୁ ଉଠାଇବା ପାଇଁ ସମସ୍ତ ଲେପ୍ସ ହୋଇଥିବା ଟୋକନର ଧାନକୁ ଉଠାଉ ମଣ୍ଡିରୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଓଡ଼ିଶାର ଚାଷୀଙ୍କର ତାଲିକା କେନ୍ଦ୍ରକୁ ସରକାର ପଠାଉ ଏବଂ ବସ୍ତାର ପଇସା, ଟ୍ରାନ୍ସପୋର୍ଟେସନର ପଇସା, ସୁତୁଲିର ପଇସା, ଯେଉଁ ମିଲର୍ସମାନେ କେନ୍ଦ୍ର ସରକାର ଦେଉଥିବା ପଇସାକୁ ଲୁଟିକି ଖାଇ ଦେଇଛନ୍ତି, ତାର ମଧ୍ୟ ରାଜ୍ୟ ସରକାର ତଦନ୍ତ କରି ମିଲର୍ସମାନଙ୍କ ବିରୁଦ୍ଧରେ ଆକ୍ସନ ନେଉ। ଯେଉଁ 1868 ଟଙ୍କା କ୍ୱିଣ୍ଟାଲ ଧାର୍ଯ୍ୟ କରାଯାଇଛି, ଚାଷୀ ଅଭାବୀ ବିକ୍ରିରେ 1300-1400 ଟଙ୍କାରେ ବାଧ୍ୟ ହୋଇ ବିକ୍ରି କରୁଛି। ମଣ୍ଡି ଖୋଲିବାରେ ସରକାର ବିଳମ୍ବ କରୁଛନ୍ତି, କାଳକ୍ଷେପଣ ନୀତି ଅବଲମ୍ବୁଛନ୍ତି ରାଜ୍ୟ ସରକାର। ଛତିଶଗଡ଼ ସରକାର ଯେଉଁଭଳି ଭାବରେ କ୍ୱିଣ୍ଟାଲ ପିଛା 5 ଟଙ୍କା ବୋନସ ଦେଉଛନ୍ତି, ନବୀନ ବାବୁ ଚାଷୀଙ୍କୁ ଠକୁଛନ୍ତି, ଭଣ୍ଡୁଛନ୍ତି, ଭୁତାଉଛନ୍ତି। ଆମର ଦାବି, ରାଜ୍ୟ ସରକାର ସମସ୍ତ ବଳକା ଧାନ କିଣନ୍ତୁ, 500 ଟଙ୍କା କ୍ୱିଣ୍ଟାଲ ପିଛା ବୋନସ ଦିଅନ୍ତୁ। ଆଉ ଏ ଦୃଶ୍ୟ ହେଉଛି କୁଚିଣ୍ଡା ଅଞ୍ଚଳର। ମଣ୍ଡିରେ ଏବେ ବି ପଡି ରହିଛି ଧାନ। କୁଚିଣ୍ଡା ଉପଖଣ୍ଡରେ ନଭେମ୍ବର 19 ତାରିଖରୁ ଆରମ୍ଭ ହୋଇଥିଲା ଧାନ କିଣା ପ୍ରକ୍ରିୟା। 2 ମାସ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଚାଷୀ ନିଜର ଧାନ ବିକ୍ରି କରିନପାରି ନିଜ ଧାନକୁ ଦିନ ରାତି ଜଗି ବସିଥିବା ଦେଖିବାକୁ ମିଳିଛି। କୁଚିଣ୍ଡାର ବିଭିନ୍ନ ମଣ୍ଡିରେ ପଡି ରହିଛି ହଜାର ହଜାର ବସ୍ତା। ବାରମ୍ବାର ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଜଣାଇଲେ ବି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। 27 ତାରିଖ ଦିନ ଆମେ ପଞ୍ଚାୟତ ଅଫିସରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଧାନ ନ ଉଠିବା ପର୍ଯ୍ୟନ୍ତ ଆମେ ଏଇ ପଞ୍ଚାୟତ ଅଫିସରେ ଧାନ ଗଦାଇଥିବୁ। ଯେପର୍ଯ୍ୟନ୍ତ ଟୋକନ ଆସିବ ତା ପରବର୍ତ୍ତୀ ସମୟରେ ଯାଇକରି ସେ କାର୍ଯ୍ୟ ଆମେ ସମ୍ପନ୍ନ କରିବୁ, ଆଉ ଆନ୍ଦୋଳନ ଜାରି ରହିବ। ସରକାର ଏ ଧାନକୁ ତାଙ୍କର ସେ ଲେଫ୍ଟ ଟୋକନକୁ ସେ ପୁନର୍ପ୍ରଚଳନ ନ କରିକିରି ଚାଷୀର ଧାନ ନେଉନାହାନ୍ତି ଏବଂ ଟାର୍ଗେଟ ସରିଯିବାର ବାହାନା କରିକିରି ଏ ଧାନ ଯେହେତୁ 2 ମାସ କାଳ ହେଲା ପଡ଼ି ରହିଛି, ଖରାରେ ଶୁଖିଯାଉଛି, ମୂଷା ଖାଇଯାଉଛନ୍ତି, ଏଣୁ ଚାଷୀ ବାଧ୍ୟ ହୋଇକରି ସରକାରଙ୍କୁ ପ୍ରତିବାଦ ଜଣାଇବା ପାଇଁ ଆଜି ପଞ୍ଚାୟତ ଅଫିସମାନଙ୍କୁ ନେଇକରି ଧାନ ସେ ତାର ଦେଇକରି ତାଲା ପକାଇଛି। ନା ପ୍ରଶାସନିକ ଅଧିକାରୀଙ୍କ ଦେଖା ଅଛି, ନା କ'ଣ ଯୋଜନା ଅଛି ସରକାରଙ୍କର, ସେ ବିଷୟରେ ଅବଗତ କରିବାର ବ୍ୟବସ୍ଥା ଅଛି। କୌଣସି ପ୍ରକାର ଏ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ମାନେ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଏ ସରକାର ଶୋଇଛି ଯେ ଚାଷୀମାନଙ୍କୁ କେତେ କଷ୍ଟ ଦେଉଛନ୍ତି। ମୁଁ ଥରେ ଆଗ୍ରହ ପ୍ରକାଶ କରିବି ଯେ ଓଡ଼ିଶା ସରକାରଙ୍କର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି ଏବଂ ଯେଉଁ ତାଙ୍କର ସାଂଗଠନିକ ବି ବ୍ୟବସ୍ଥା ଅଛି, ସେମାନେ ମଣ୍ଡିକୁ ଆସନ୍ତୁ ଦେଖନ୍ତୁ। ସରକାର ଓ ମିଲରର ମଧୁ ଚନ୍ଦ୍ରିକା ପେଶୀ ହେଉଛନ୍ତି ଚାଷୀ। ମଣ୍ଡିରେ ପଡିଛି ଧାନ, ଆଉ କେବେ ଭାଙ୍ଗିବ ଯୋଗାଣ ବିଭାଗର ନିଦ ତାକୁ ନେଇ ଏବେ ଅପେକ୍ଷା। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।